ଯେତେବେଳେ ବି ମୁଁ ପୁରା 100% ଏକ୍ସାଇଟେଡ୍ ହେଇକି ଘରୁ ବାହାରିଥିବି ସେତେବେଳେ କ'ଣ ନା କ'ଣ ଗୋଟେ ପ୍ରୋବ୍ଲେମ୍ ଆସିକି ମୋ ସାମ୍ନାରେ ପୁରା ଛିଡ଼ା ହେଇପଡ଼େ। ଆଉ ସେଇ ଫୁଟି କିସ୍ମତ ଆଜି ବି ଆସିକି ମୋ ପାଖରେ ଟପକି ଗଲା। ଲଞ୍ଚ ପେଟେ ଖାଇଦେଇକି ଯେତେବେଳେ ଆମେ ବାହାରକୁ ଟିକେ ବାହାରିଲୁ ଗାଡ଼ିରେ କିଛି ପ୍ରୋବ୍ଲେମ୍ ଆସିଯାଇଥିଲା। ଭଗବାନଙ୍କ ଦୟାରୁ ସେଟା ଠିକ୍ ବି ହେଇଗଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ନିୟରେଷ୍ଟ ସିନେମା ହଲ୍ରେ। ନିୟରେଷ୍ଟ ମାନେ ଏତେ ନିୟରେଷ୍ଟ ଯେ ମୁଁ ଆପଣଙ୍କୁ କହିବି ପାରିବିନି, କାରଣ ଏଇଟା ଥିଲା ମୋ ଘରର ପଛପଟେ। ଆଉ ଆପଣମାନଙ୍କୁ ଯଦି ଏ କଥା ବିଲିଭ୍ ଆସୁନି ତାହେଲେ ମୋତେ କମେଣ୍ଟରେ ଜଣେଇଲେ ମୁଁ ନିହାତି ଆପଣଙ୍କୁ ଆର ଗୋଟେ ମିନି ବ୍ଲଗ୍ ଦେଇଦେବି। ସେ ଯାହା ବି ହେଉନା କାହିଁକି ଯେଉଁ ଗାଡ଼ି ପାଇଁ ମୁଁ ଏବେ ଚିଡ଼ଚିଡ଼ ହେଉଥିଲି, ପୁଣି ଲୋକମାନେ ଡାକିକି ୟାଙ୍କୁ ସେଇ ଗାଡ଼ି ବିଷୟରେ ହିଁ ପଚାରୁଛନ୍ତି, କାରଣ ଲୋକମାନଙ୍କୁ ସେ ଗାଡ଼ି ବହୁତ ପସନ୍ଦ। ହଉ ଛାଡ଼, ସେ ଯାହା ବି ହଉ, ମୁଁ ଏଠି ମୁଭି ଟିକେଟ୍ ନେଇକି ପୁରା ଏଣ୍ଟ୍ରି କରିଦେଇଥିଲି ସିନେମା ହଲ୍ ଭିତରକୁ, କିନ୍ତୁ ଅଲରେଡ଼ି ଇଟ୍ସ ଷ୍ଟାର୍ଟେଡ୍। ମୋ ଫୁଟି କିସ୍ମତ ଉପରେ ବେଶୀ ଆଉ ଦୁଃଖ ନ କରିକି ମୁଁ ଯାଇକି ମୋ ସ୍ଥାନ ପଦାର୍ପଣ କରି ନେଇଥିଲି। ଅବଭିୟସଲି ଷ୍ଟାର୍ଟିଂର କିଛି ପୋର୍ସନ୍ସ ମୁଭିର ମୁଁ ମିସ୍ କରିଦେଇଥିଲି ଅଲରେଡ଼ି, କିନ୍ତୁ ସେ ଯାହା ବି ହେଉନା କାହିଁକି ମୁଭିଟା ତ ଫୁଲ୍ ଅନ୍ କମେଡ଼ି ଥିଲା। ଆଉ ଘରୁ ଯେତେ ଠୁସିକି ଗଲେ ବି ମୁଭିର ଇଣ୍ଟରଭାଲରେ ଆପଣ ଯଦି ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ୍ସ ନ ଆଣୁଛନ୍ତି ମୁଭିଟା ପୁରା ଅଧୁରା ଲାଗେ। ଘରୁ ପେଟେ ଚିକେନ୍ ଭାତ ଖାଇକି ଆସିଥିଲି ଆଜ୍ଞା, ଫିର୍ ବି ଏଠି ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କ୍ସ ଦେଖିକି ମୋତେ ବି ଇଚ୍ଛା ହେଲା। ଖାଇବା ନା ଶୁଣିଲେ ମୋ ପେଟରେ ଥିବା ମୂଷାମାନେ ତ ପୁରା ଡ୍ୟାନ୍ସ କରିବା ପାଇଁ ଲାଗନ୍ତି। ମୁଭି ହଲ୍ର ଫ୍ୟାସିଲିଟି ଏତେ ଭଲ ଥାଉ ବା ନଥାଉ, ଟୁଟା ଫୁଟା ହେଇଥାଉ ନା କାହିଁକି, ମୁଭିରେ ତ ମୋର ପୁରା ପଇସା वसूल ହେଇଗଲା। ଆଉ ଆଟ୍ ଦ ଏଣ୍ଡ ମୁଭିର ଏଇ ଲାଷ୍ଟ ଗୀତଟା ଦେଖିଲା ପରେ ମୁଁ ତ ପୁରା ଦୁନିଆର ପଇସାକୁ ମୋର ପଇସା ହିଁ ଭାବି ନେଇଥିଲି। ମୁଁ ଭାବିଲେ କ'ଣ ହବ ଆଜ୍ଞା, ମୋତେ ତ କେହି ଟଙ୍କାଟାରେ ବି ପଚାରୁନାହାନ୍ତି। ବଳିଥିବା ଗୋଟେ କୁରକୁରି ପ୍ୟାକେଟକୁ ନେଇକି ମୁଁ ଆସି ପହଞ୍ଚି ଯାଇଥିଲି ମୋ ଘରେ। ଏଇ ପିଲାଟିକୁ ତ ପଇସା ମାଗିଲା ପରେ ମୌନ ସମ୍ମତି ଲକ୍ଷଣ ଭାବିକି ତା ପଇସାକୁ ମୁଁ ନିଜର ଭାବି ନେଇଥିଲି। ଆଉ ଯେତେବେଳେ ଏଇ ପିଲାଟିର ପାଳି ଆସିଲା, ଆଜ୍ଞା ହଁ, ଏଇ 2 ଜଣ ହେଉଛନ୍ତି ମୋର ଗଧ ଭାଇମାନେ। ମୁଁ ଯେତେ ଟ୍ରାଏ କଲି ମାଗିବା ପାଇଁ ଓଡ଼ିଆରେ, ହିନ୍ଦୀରେ, ବଙ୍ଗାଳୀରେ, ସେ କିନ୍ତୁ ତା ପଇସା ଦବନି ବୋଲି ମୁହଁରେ ମନା କରିଦେଲା। ସେ ଯାହା ବି ହେଉନା କାହିଁକି ମନ ଉପରେ ଗୋଟେ ବହୁତ ବଡ଼ ପାହାଡ଼ ଥୋଇ ଦେଇକି ଚାଲିଗଲି ମିଠା ଦହି ଖାଇବା ପାଇଁ। ଅଲାଜୁକ ନା। ଆଉ ମୁଁ ଗୋଟେ ଏଭଳିଆ ପିଲା, ଦୁଃଖରେ ବି ମୁଁ ଖାଇବାକୁ ହିଁ ଭଲ ପାଏ, ଆଉ ସୁଖରେ ବି ମୁଁ ଖାଇବାକୁ ହିଁ ଭଲ ପାଏ। ଆଉ ମୁଁ ଏମିତି ଖୁସିରେ ଖାଇବା ଦେଖିଲେ ମାତ୍ର 2 ଜଣଙ୍କୁ ଦୁନିଆରେ ଜେଲସ୍ ଫିଲ୍ ହୁଏ। ସେ ହେଉଛନ୍ତି 2 ଜଣ ମାଙ୍କଡ଼। ସେ ମାଙ୍କଡ଼ ମାନେ ଆଉ କେହି ନୁହନ୍ତି, ଘରେ ପାଳି ପୋଷି ବଡ଼ କରିଥିବା ମୋର 2ଟା ଭାଇ। मेरी बिल्ली है तो मुझसे ही म्याऊं करेंगे। निज दही खाइला परे पुणी मो दहीटाକୁ ବି ଛଡ଼େଇ ନେଇଗଲା। ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ମୋ ଦହି ପାଇଁ ମୋତେ ହିଁ ଫାଇଟ୍ କରିବାକୁ ପଡ଼ିବ ନା।